ନାଁଟା ବାପୁଜୀ ପ୍ରଧାନ ଛାତ୍ର କଂଗ୍ରେସ ଅନୁଗୁଳ। କ'ଣ ପାଇଁ ଆଜିର ପ୍ରତିବାଦ କ'ଣ ଦାବି? ଦେଖନ୍ତୁ କୋରୋନା ମହାମାରୀ ସାରା ଜିଲ୍ଲାରେ ପୁରା ଉଗ୍ର ରୂପ ନେଲାଣି, ଯେଉଁଥିର ମୁଖ୍ୟ କାରଣ ହେଲା ଅନୁଗୁଳରେ ଥିବା ସମସ୍ତ କମ୍ପାନୀ। ଯେଉଁ କମ୍ପାନୀ ଗୁଡ଼ିକ ନେଇକି ଜିଲ୍ଲା ପ୍ରଶାସନ ଆଜି ନାଚୁଛନ୍ତି, ସେଇ କମ୍ପାନୀ ଗୁଡ଼ିକୁ ଯଦି ସେ ଆଗରୁ ବନ୍ଦ କରିଥାନ୍ତେ ତାହେଲେ ଆଜି ବୋଧେ ଅନୁଗୁଳ ଜିଲ୍ଲାର ସର୍ବାଧିକ ହାର ଯେଉଁଟା ଅଛି ସେଇଟା କମ୍ରେ ଥାନ୍ତା, ଲୋକ ଭୟଭୀତ ହୋଇନଥାନ୍ତେ। ତେଣୁ ଆମର ମୁଖ୍ୟତଃ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରିଛୁ ଯେ ଯଥାଶୀଘ୍ର ୱିଦିନ୍ 2 ଡେଜ୍ରୁ 3 ଡେଜ୍ ଭିତରେ ସମ୍ପୂର୍ଣ୍ଣ କମ୍ପାନୀ ଅନୁଗୁଳ ଜିଲ୍ଲାରେ ଥିବା ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ଏବଂ ଦ୍ୱିତୀୟରେ ଯେତେ ପ୍ରବାସୀ ସବୁ ଅନୁଗୁଳକୁ ଫେରିଛନ୍ତି ବାହାରୁ ତାଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ତାଙ୍କର ଯଥାସମ୍ଭବ ସ୍ଥାୟୀ କରନ୍ତୁ ତାଙ୍କୁ। ତୃତୀୟ କଥା ହେଲା ଯେତିକି କମ୍ପାନୀ ବସ୍ ସବୁ ଚାଲୁଛି ଯାହା ରାତିରେ ଦିନରେ ଯେତେ ତାକୁ ଅନୁଗୁଳ ଜିଲ୍ଲା ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଯଦି ଏହା ଆଗାମୀ ଦିନରେ ଚାଲିଲା ତାହେଲେ ପୁରା ଜିଲ୍ଲା କଂଗ୍ରେସ ପରିବାର ରାଜରାସ୍ତାରେ ଲଢ଼େଇ କରିବ। ଏଥିପାଇଁ କେବଳ ଜିଲ୍ଲା ପ୍ରଶାସନ ଦାୟୀ ହେବେ। ଆଉ এই ଲଢ଼େଇ ଛୋଟ ମୋଟ ଲଢ଼େଇ ହେବନି, ଏହାକୁ ପୁରା ସାରା ରାଜ୍ୟ ଦେଖିବ, ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ। ଜିଲ୍ଲା କଂଗ୍ରେସ କ'ଣ ଅନୁଗୁଳ ଜିଲ୍ଲା କଂଗ୍ରେସ କ'ଣ କରିପାରେ ତାହା ଆଗାମୀ ଦିନରେ ଆପଣମାନେ ଆମେ ଜଣାଇବୁ ଜିଲ୍ଲା ପ୍ରଶାସନକୁ।